ରଙ୍ଗିଲା ଡାକ୍ତରଙ୍କ ରଙ୍ଗୀନ କାର୍ଯ୍ୟ। ରଙ୍ଗିଲା ଡାକ୍ତର ସୂର୍ଯ୍ୟକାନ୍ତ ପୋଲେଇ ବାବୁ। ସୂର୍ଯ୍ୟକାନ୍ତ ବାବୁ ପାର୍ଟ ଟାଇମ୍ ଡାକ୍ତର, କିନ୍ତୁ ଫୁଲ୍ ଟାଇମ୍ରେ କାମ ତାଙ୍କର ଚୋରି। ଚୋରି କଲାବେଳେ ସେ ସଙ୍କୋଚ ଅନୁଭବ କରନ୍ତି ନାହିଁ। ଚୋରି କଲାବେଳେ ତାଙ୍କୁ ମନେ ହୁଏ ସେ ଜଣେ ବୃତ୍ତିଗତ ଚୋର, ଆଉ ଚୋରି କ୍ଷେତ୍ରରେ ତାଙ୍କ ପାଖରେ ଯେଉଁ ଦକ୍ଷତା ଅଛି ସେ ଦକ୍ଷତା ଆଉ କାହା ପାଖରେ ନାହିଁ। କେବଳ ଚୋରି ନୁହେଁ, ନାରୀ କ୍ଷେତ୍ରରେ ବି ବାବୁ ପଲେଇ ବେଶ ପାରଙ୍ଗମ। ଦୁଇ ଦୁଇଟି ବିବାହ କରିବା ପରେ ହୋମିଓପାଥିକ୍ ଡାକ୍ତର ସୂର୍ଯ୍ୟକାନ୍ତ ପଲେଇଙ୍କର ଅନେକ ନାରୀଙ୍କ ସହ ଶାରୀରିକ ସମ୍ପର୍କ ଥିବା କଥା ପଲେଇ ବାବୁଙ୍କ ନାଁରେ ରହିଛି ଅନେକ ଅଭିଯୋଗ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଚୋରି କ୍ଷେତ୍ରରେ ତାଙ୍କର ଅଭିଜ୍ଞତା ବର୍ଷେ କି ଦୁଇ ବର୍ଷ ନୁହଁ। ପୋଲିସ ସାମ୍ନାରେ ପଲେଇ ବାବୁ ଦେଇଥିବା ସୂଚନା ଅନୁସାରେ ପୁରା 23 ବର୍ଷର ଅଭିଜ୍ଞତା ନେଇ ସେ ଚୋରି କ୍ଷେତ୍ରରେ ବେଶ ଅଭିଜ୍ଞ ଓ ବରିଷ୍ଠ ଚୋରର ମାନ୍ୟତା ଲାଭ କରିଛନ୍ତି। ପୋଲିସ ଦେଇଥିବା ସୂଚନା ଅନୁସାରେ କମିଶନରେଟ୍ ପୋଲିସର ଖଣ୍ଡଗିରି ଥାନା ଅଞ୍ଚଳରେ ଥିବା ରଘୁନାଥ ନଗର ଓ ସରକନ୍ତରା ଅଞ୍ଚଳରେ ହେଉଥିବା ଲୁଟ୍ ଅବସ୍ଥାରେ ଦୁଇ ଚୋରଙ୍କୁ ଗିରଫ କରିଥିଲା ଖଣ୍ଡଗିରି ଥାନା ପୋଲିସ। ଆଉ ଏହି ଦୁଇ ଚୋରଙ୍କୁ ପଚରାଉଚରା କରିବା ପରେ ରଙ୍ଗିଲା ଡାକ୍ତର ସମ୍ପର୍କରେ ଟିକ୍ ଖବର ପାଇଥିଲା ପୋଲିସ। କମିଶନରେଟ୍ ପୋଲିସର ବିଭିନ୍ନ ଥାନାରେ ଏମାନଙ୍କ ନାଁରେ ରହିଛି ଅନେକ ଅଭିଯୋଗ। ଏସବୁ ଘଟଣା ସମ୍ପର୍କରେ ପୋଲିସ ଖବର ପାଇବା ପରେ ରଙ୍ଗିଲା ଡାକ୍ତର ଘରୁ 23,000 ଟଙ୍କା ସହ ଅଧ କେଜି ରୂପା ଏବଂ 31 ଗ୍ରାମ ଓଜନର ସୁନାକୁ ଜବତ କରିଛି ପୋଲିସ। ଏହା ସହ ରଙ୍ଗିଲା ହୋମିଓପାଥିକ ଡାକ୍ତର ତା ସହ ସାମିଲ ଥିବା 2 ଲୁଟେରାଙ୍କୁ ଗିରଫ କରିବା ସହ କୋର୍ଟ ଫରାଡ କରିଛି ଖଣ୍ଡଗିରି ଥାନା ପୋଲିସ। ବିଭିନ୍ନ ଥାନାରେ ହୋଇଥିବା ଲୁଟପାଟ ଘଟଣାରେ ଏମାନଙ୍କ ସମ୍ପୃକ୍ତି ଖୋଲତାଡ଼ କରିବା ପାଇଁ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଦରକାର ପଡ଼ିଲେ ରିମାଣ୍ଡରେ ଏମାନଙ୍କୁ ଆଣିପାରେ ବୋଲି ଖଣ୍ଡଗିରି ଥାନା ପୋଲିସ ପକ୍ଷରୁ ସୂଚନା ମିଳିଛି। ଭୁବନେଶ୍ୱରରୁ ସୁଶାନ୍ତ ସାହୁ ଓ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।